ଏଇଟା ଗୋଟେ ନିଚ୍ଛକ ଉଦାହରଣ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ନାଁରେ ଯେଉଁ ଡିମ୍ଡିମି ବାଡ଼ଉଛି ରାଜ୍ୟ ସରକାର ଏବଂ ରାଜ୍ୟର ପଞ୍ଚାୟତଠୁ ନେଇକି ରାଜଧାନୀ ପର୍ଯ୍ୟନ୍ତ ଯେଉଁ ଆଡ଼ଭର୍ଟାଇଜ୍ ଦେଉଛନ୍ତି ଏଥିରେ ବିଲକୁଲ ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବିଜୁ ଜନତା ଦଳ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ସେମାନେ ଫେଲ୍ ମାରିଛନ୍ତି। ମୁଁ ଗୋଟେ ପ୍ରଶ୍ନ ଏଠି ପଚାରିବାକୁ ଚାହୁଁଛି, ଯଦି ଆପଣ 96 ଲକ୍ଷ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, 96 ଲକ୍ଷ ମାନେ ପାଖାପାଖି 3.5 କୋଟି ପରିବାରକୁ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଆପଣ ସାମିଲ କରିଛନ୍ତି, ଯେଉଁ ଡିମ୍ଡିମି ମାରିଲେ ସେଥିରୁ ଗୋଟେ ହାଣ୍ଡିରୁ ଗୋଟେ ଭାତ ଚିପିରୁ ଜଣାପଡ଼ିଲା ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ନାଁରେ ଆପଣ ଭୁଆଁ ବୁଲାଉଛନ୍ତି, ଗୋଟେ ବି ପଇସା ନାହିଁ, ଲୋକଙ୍କୁ ଖାଲି ଭୁଆଁ ବୁଲେଇକିରି ସେ ଆଜି ସ୍ୱାସ୍ଥ୍ୟ ଅବସ୍ଥା ତାର ସେ ପାଇଲା ନାହିଁ। ଏବଂ ଏଇଟା ସବୁଥିରୁ ଦୁଃଖର କଥା ଯେ ବିଧାନସଭା ଚାଲିଥିବା ସମୟରେ ବିଧାନସଭା ପରିସରକୁ ଆସି ସେ ଆତ୍ମାହୁତି ଦେବ କହି ଇଚ୍ଛା ମୃତ୍ୟୁ ମଧ୍ୟ ମାଗିଛି ଏବଂ ମରିଛି। ମୁଁ ଏଠି କିଛି କାର୍ଡ଼ ଆପଣଙ୍କୁ ଦେଖେଇବି ଯେ ଆପଣ ଦେଖନ୍ତୁ ଯେ ଏ ଦୁଷ୍ମନ୍ତ ଦାସକୁ ଟ୍ରିଟମେଣ୍ଟ କରିବା ପାଇଁ ସୁପରିଟେଣ୍ଡେଣ୍ଟ ମଧ୍ୟ ଲେଖିଛନ୍ତି, କାହାକୁ ଜେନେରାଲ ସୁପରିଟେଣ୍ଡେଣ୍ଟ ଏସ୍ ସି ମେଡ଼ିକାଲ କଲେଜ, ତାର ଦୁଷ୍ମନ୍ତ ଦାସର ତାକୁ ଚିକିତ୍ସା କରାଯାଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ତାହା ମଧ୍ୟ ଫେଲ୍ ମାରିଛି। ସେ ଚିଫ୍ ସେକ୍ରେଟେରୀଙ୍କୁ ଲେଖାଦେଇଛି, ଚିଫ୍ ମିନିଷ୍ଟରଙ୍କୁ ଲେଖାଦେଇଛି, ତ ଏଥିରୁ ଜଣାପଡ଼ୁଛି ବିଜୁ ସ୍ୱାସ୍ଥ୍ୟ ଯୋଜନାର ତାର କାର୍ଯ୍ୟକାରିତା ଉପରେ। ଆମେ ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଡିମାଣ୍ଡ କରୁଛୁ ଯେ ସାରା ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଉ, ଏବଂ ଆୟୁଷ୍ମାନ ଭାରତ ଯୋଜନାରେ କାର୍ଡ଼ ଫାର୍ଡ଼ ଦରକାର ନାହିଁ, ସେ ନିଶ୍ଚିତ ଭାବରେ ତାର ଆଧାର କାର୍ଡ଼ ଦେଖାଇବ ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ଯଦି ଏନରୋଲ୍ ହୋଇଛି ସେ ଅପ୍ ଟୁ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ତୁରନ୍ତ କୌଣସି ବି ହସ୍ପିଟାଲରେ ଓଡ଼ିଶାରେ ସେ ପାଇପାରିବ। ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଏଠି ବିଜୁ ଜନତା ଦଳ ଓଡ଼ିଶା ସରକାର ଯେଉଁ ବାହା ବାହା ମାରୁଛନ୍ତି, ଏଇଟା 60-40 ରେସିଓରେ ଏ ପ୍ରୋଗ୍ରାମଟା ହେଇଛି ସାରା ଭାରତବର୍ଷରେ। ଆୟୁଷ୍ମାନ ଭାରତ ଯୋଜନା କେନ୍ଦ୍ର ସରକାର ଦେବେ 60%, 40% ଦେବେ ଓଡ଼ିଶା ସରକାର, ସବୁ ଭାରତ ସାରା ଲାଗୁ ହେଲା। ଏଠି ବାହା ବାହା କାହିଁ ମାରୁଛନ୍ତି, ଯେଉଁଟା ଭାରତ ସରକାର 60% ପଇସା ଦେଇଥାନ୍ତେ ସେଇଟା ଆପଣ ଏକ୍ସଟ୍ରା କର ଲଗାଉ ନାହାନ୍ତି। ଆୟୁଷ୍ମାନ ଭାରତ ବି ଲଗାନ୍ତୁ, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ଲଗାନ୍ତୁ, ଲୋକ ସ୍ୱାସ୍ଥ୍ୟ ସେବାରୁ ତ ବଞ୍ଚିତ ହେବେ ନାହିଁ, ଗତକାଲି ଭଳିଆ ଘଟଣା ହେବ ନାହିଁ, ଦୁଷ୍ମନ୍ତ ଦାସ ଭଳିଆ ଘଟଣା ହେବ ନାହିଁ। ମୁଁ ଏଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଯେ ଓଡ଼ିଶା ସରକାରଙ୍କର କର୍ଣ୍ଣପାତ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁ ଏବଂ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଉ, ଯଦି ଲାଗୁ କରାଯିବ ଏଭଳିଆ ଅବସ୍ଥା ହେବ ନାହିଁ।